କୋଶଳ ଦେଶର ରାଜା କୌଶିକେୟ ତାଙ୍କର କନ୍ୟା କୌଶଲ୍ୟା ସଖୀମାନଙ୍କ ଗହଣରେ ପୁଅ ଉଦ୍ୟାନରେ ଭ୍ରମଣ କରୁଛି। ବସନ୍ତ ସମୟକୁ ଆସିଛି କେମିତି ରାଗଟି ହଉଛି ଆହାରି କୁସୁମ ସମୟ ହୋଇଲା ଉଦୟ ଏ ଦକ୍ଷିଣା ପବନ ବହିଲା ଦକ୍ଷିଣା ପବନ ବହିଲା ଦକ୍ଷିଣା ସଖୀମାନଙ୍କ ଗହଣରେ ମାଳ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛନ୍ତି। ଭ୍ରମଣ କରିବା ପାଇଁ ଯିବା ସମସ୍ତ ସଖୀମାନେ ପୁଷ୍ପ ଉଦ୍ୟାନରେ ମାଲ ଭ୍ରମଣ କରୁଛନ୍ତି।
ବିଦ୍ୟା ଜାଣିଛି ତୁମ ହାତ ଦେଖି ଆଗ କେଉଁ ନାଗତ କଥା କହିଦେବି ତୁମେ କେବେ ବିବାହ କରିବ ଏ କଥା ମଧ୍ୟ କହିଦେବି ତମେ କୋଉଦିନ ରାନ୍ଧା ହବ କହିବି ତମେ କୋଉଦିନ ସାର ପକେଇବ କହିବି କାହାକୁ ବାହା ହବ କହିବି ଝିଅ ମାନଙ୍କର ଖବର ହେ ମା ତମେ ବୁଝିପାରୁଛ ନା ମୁଁ ସାମୁଦ୍ରିକ ବିଦ୍ୟା ଜାଣେ ମୁଁ ସମୁଦ୍ର ଭିତରୁ ଆଇଛି ସବୁ ବିଦ୍ୟା ମତେ ଜଣା। ମୁଁ ହସ୍ତ ରେଖା ଦେଖିଲା ବେଳେ ଜାଣିପାରୁ ଠିକୁଣା ପକେଇଲେ ତୁମେ କୋଉଠି ବିବାହ ଆପଣ କେତୋଟି ପିଲା ପିଚିକା ହେବେ ଆରେ ତମେ କଣ ସେ ଜ୍ଞାନ ଜାଣିଛ ତମର ପିଲା ପିଚିକା ହେବେ ମୁଁ କରିପାରିବି वीडियो करे वीडियो और 2 मिनट हुआ और 10-12 सेकंड है 10 मिनट है जैसे कहीं तो गाड़ी साढ़े ही करो चलिए